ବର୍ତ୍ତମାନର ସମୟରେ ଗାଡ଼ି ଚଳାଇବାକୁ ହେଲେ ଅନେକ ଗୁଡ଼ିଏ ନିୟମ ଜାଣିବାକୁ ପଡ଼ିବ, କାରଣ ପ୍ରତ୍ୟେକ ଦିନ ମୋଟରଯାନ ଆଇନ ଅନୁସାରେ ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହେଉଛି, ଯାହାଫଳରେ ଅନେକ ସମୟରେ ଆମକୁ ଦଣ୍ଡ ଗଣିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଟ୍ରାଫିକ୍ ପୋଲିସ କାହାରିକୁ ଗିରଫ କରିପାରିବ ନା ନାହିଁ, ଆଉ ଏଥିପାଇଁ କ'ଣ ରହିଛି ନିୟମ। ଏହା ଆମେ ସମସ୍ତେ ଜାଣିଛେ ଯେ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ ସ୍ଥିତିରେ ଟ୍ରାଫିକ୍ ପୋଲିସ ଜରିମାନା ଲାଗୁ କରିଥାଏ ଓ କିଛି ପରିସ୍ଥିତିରେ ଗାଡ଼ି ମଧ୍ୟ ଜବତ ହୁଏ। ତେବେ ଅନେକଙ୍କ ମନରେ ଧାରଣା ରହିଛି ଯେ ଟ୍ରାଫିକ୍ ପୋଲିସ କେବଳ ଚାଲାଣ କାଟିପାରିବ, କାହାରିକୁ ଗିରଫ କରିପାରିବ ନାହିଁ। ଅନ୍ୟପକ୍ଷରେ ଆଉ କିଛିଙ୍କ ମତରେ ପରିସ୍ଥିତି ଯଦି ଦାବି କରେ ତେବେ ଟ୍ରାଫିକ୍ ପୋଲିସ କାହାରିକୁ ମଧ୍ୟ ଗିରଫ କରିପାରିବ। ତେବେ ଆସନ୍ତୁ ଜାଣିବା ସତ କ'ଣ। ଆମେ ଆପଣଙ୍କୁ କହିବୁ ଟ୍ରାଫିକ୍ ପୋଲିସ ପାଖରେ କାହାକୁ ଗିରଫ କରିବା ନେଇ କ'ଣ ସବୁ ଅଧିକାର ରହିଛି, କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ଗିରଫ କରାଯାଇପାରିବ। ମୋଟରଯାନ ଆଇନ ଅନୁସାରେ ଟ୍ରାଫିକ୍ ପୋଲିସ କିଛି ଧାରାର ଅପରାଧକୁ ନେଇ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଗିରଫ କରିପାରିବ। ମୋଟରଯାନ ଆଇନ ଅନୁସାରେ କୌଣସି ବ୍ୟକ୍ତି ଯଦି ପୋଲିସର ଉପସ୍ଥିତିରେ ଧାରା 184, 185, 197 ଅଧୀନରେ କୌଣସି ଦଣ୍ଡନୀୟ ଅପରାଧ କରନ୍ତି ତେବେ ଟ୍ରାଫିକ୍ ପୋଲିସ ତାକୁ ଗିରଫ କରିପାରିବ। ତେବେ ଧାରା 185 ଅଧୀନରେ ଥିବା ଦଣ୍ଡନୀୟ ଅପରାଧ ଅଭିଯୋଗରେ ଯାହାକୁ ଗିରଫ କରାଯିବ ତାଙ୍କର 2 ଘଣ୍ଟା ମଧ୍ୟରେ ଡାକ୍ତରୀ ଯାଞ୍ଚ କରାଯିବା ବାଧ୍ୟତାମୂଳକ। ଯଦି 2 ଘଣ୍ଟା ମଧ୍ୟରେ ଗିରଫ ବ୍ୟକ୍ତିଙ୍କର ଡାକ୍ତରୀ ଯାଞ୍ଚ ହୋଇନାହିଁ ତେବେ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଏବେ ଜାଣିବା କେତେବେଳେ ବିନା ୱାରେଣ୍ଟରେ ଗିରଫ କରିପାରିବ ପୋଲିସ। ୟୁନିଫର୍ମରେ କୌଣସି ପୋଲିସ ଅଧିକାରୀ ଅନେକଗୁଡ଼ିଏ ପରିସ୍ଥିତିରେ ୱାରେଣ୍ଟ ବିନା କାହାରିକୁ ଗିରଫ କରିପାରିବେ। ଯଦି ଟ୍ରାଫିକ୍ ଆଇନ ଉଲ୍ଲଙ୍ଘନ କରିଥିବା ବ୍ୟକ୍ତି ଅଧିନିୟମ ଅନୁସାରେ ନିଜ କାମ ଓ ଠିକଣା ଦେଉନାହାନ୍ତି ଓ ପୋଲିସକୁ ଲାଗୁଛି ଯେ ବ୍ୟକ୍ତି ଜଣକ ଭୁଲ, ତେବେ ଗିରଫ କରାଯାଇପାରିବ। ଏଭଳି କୌଣସି ବ୍ୟକ୍ତି ଯିଏ ଏହି ଆଇନ ଅଧୀନରେ ଆଗରୁ କୌଣସି ଅପରାଧ କରିଥିବେ ଓ ସେ ଫେରାର ହେବାର ଆଶଙ୍କା ଥିବ କିମ୍ବା ସମନକୁ ସ୍ୱୀକାର ନ କରିପାରେ ତେବେ ପୋଲିସ ତାଙ୍କୁ ଗିରଫ କରିପାରିବ। ବିପଦଜନକ ଗାଡ଼ି ଚାଳନା ଧାରା 184, ମାଦକ ପଦାର୍ଥ ସେବନ କରି ଗାଡ଼ି ଚାଳନା ଧାରା 185, ମାଲିକଙ୍କ ବିନା ସହମତିରେ ଗାଡ଼ି ଚଳାଇବା ଧାରା 197, ନିଜ ନାମ ଠିକଣା କହିବାକୁ ମନା କଲେ କିମ୍ବା ଫେରାର ହେବା ଆଶଙ୍କା ଥିଲେ ଟ୍ରାଫିକ୍ ପୋଲିସ ଗିରଫ କରିପାରିବେ। ତେବେ ଗାଡ଼ି ଚଳାଇବା ସମୟରେ ମୋଟରଯାନ ଆଇନକୁ ମଧ୍ୟ ମନେ ରଖିବା ଏବଂ ମାନିବା ଆବଶ୍ୟକ, ତାହେଲେ ଆମେ ଉଭୟ ଦୁର୍ଘଟଣା ଏବଂ ଜରିମାନାରୁ ନିଜକୁ ମୁକ୍ତ କରିପାରିବା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।